ଧରିଲା ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ସୀମାନ୍ତ ଗ୍ରାମବାସୀ। ତେବେ ପ୍ରଶାସନର ଅବହେଳା ନା ନିର୍ବାଚିତ ଲୋକ ପ୍ରତିନିଧିଙ୍କ ଦାୟିତ୍ୱହୀନତା ଦାୟୀ? ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗକୁ ଲାଗିଥିବା ଓଡ଼ିଶା ସରକାରଙ୍କ ନିୟନ୍ତ୍ରଣରେ ଥିବା ସୀମାନ୍ତ ଗ୍ରାମବାସୀଙ୍କ ମଧ୍ୟରେ ଏବେ ବଡ଼ ପ୍ରଶ୍ନ ହୋଇ ମୁଣ୍ଡ ଟେକିଛି। ତେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ ନିର୍ମଳ ଶାସନ ସ୍ୱଚ୍ଛ ପ୍ରଶାସନର ନାରା ଭିତରେ ସୀମାନ୍ତ ଗ୍ରାମର ଲୋକମାନେ ରାସ୍ତାଘାଟଠାରୁ ଆରମ୍ଭ କରି ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ। ସୁଚିସ୍ମିତା ମହାନ୍ତ ଭଦୁଆ ସାର୍। କ'ଣ ଅଭିଯୋଗ ରହିଛି ଆପଣଙ୍କର? ସାର୍ ଅଭିଯୋଗ ବହୁତ ପ୍ରକାର ରହିଛି ସାର୍। ମୁଖ୍ୟ ଅଭିଯୋଗ ଯାହା ମୁଁ କହିବା ପାଇଁ ଚାହୁଁଛି, ଶିକ୍ଷା ହେଉଛି ଆମର ମୌଳିକ ଅଧିକାର। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆମେ ପ୍ରାଥମିକ ଶିକ୍ଷାରୁ ବଞ୍ଚିତ ସବୁବେଳେ ରହୁଛୁ। ପଞ୍ଚାୟତରେ ଆମର ଗୋଟିଏ ମାତ୍ର ପ୍ରାଥମିକ ସ୍କୁଲ ଭଦୁଆସର ଥିଲା, କିନ୍ତୁ ଏହା ମଧ୍ୟ ଏବେ ଶିକ୍ଷକଙ୍କର ଅଭାବ ଯୋଗୁଁ ବନ୍ଦ ହେବାକୁ ବସିଅଛି। ବାଧ୍ୟ କାହିଁକିନା ଆମେ ଯେହେତୁ ଆମର ସୁବିଧା ପାଉନାହୁଁ, ସେଇଥିପାଇଁ ଆମେ ଭାବୁଛୁ ଯଦି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମ କଥା ନ ଶୁଣିବେ ତେବେ ଆମେ ୱେଷ୍ଟବେଙ୍ଗଲ ସହିତ ମିଶିଯିବୁ। ଯାହାର ପ୍ରତିବାଦରେ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଭଳି ବିବାଦୀୟ ପ୍ରସଙ୍ଗ ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକର ଭଦୁଆଶୋଳ ଗ୍ରାମରେ। ପଶ୍ଚିମବଙ୍ଗ ସୀମାକୁ ଲାଗିଛି ନୂତନ ଭାବେ ଗଠିତ ଭଦୁଆଶୋଳ ପଞ୍ଚାୟତର ଭଦୁଆଶୋଳ ଗ୍ରାମ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅବହେଳିତ ନିଷ୍ପେଷିତ ଅବସ୍ଥାରେ ପଡ଼ି ରହିଥିବାରୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସହ ମିଶିବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ଦାବି ଜୋର ଧରିଛି। ପ୍ରଦୀପ ଚନ୍ଦ୍ର ଦେ ଭଦୁଆସୁ। କ'ଣ ଅଭିଯୋଗ? କ'ଣ ରହିଛି ଅଭିଯୋଗ? ଅଛି ଯେ ଆମ ଗାଁର ବର୍ତ୍ତମାନ ଆମକୁ ଗୋଟେ ଦୀପ ରକମ ରଖିଛନ୍ତି। ଭଦୁଆସୁ ପଞ୍ଚାୟତ, ଭଦୁଆସୁ ଗ୍ରାମ, ଭଦୁଆସୁ ପଞ୍ଚାୟତ ହେଇକି ଗୋଟେ କଥା ବେଙ୍ଗଲ ବୋର୍ଡର ହେଇଛି ବୋଲି ଆମକୁ ଗୋଟେ ଦୀପ ଭଳି ଭାବିକି ଆମକୁ କିଛି ସମସ୍ତେ ମାନେ ଅଖାତିର କରି ଚାଲିଛନ୍ତି, କିନ୍ତୁ ଆମ ଗାଁର କୌଣସି କିଛି ବର୍ତ୍ତମାନ ସେ ହେଇନି। ତେଣୁ ଯଦି ଆମେ ଚାହୁଁଛେ, ଯଦି କିଛି ହେବା ପାଇଁ ଚାହୁଁଛି, ତା ମାନେ ସେଇଟା ଯଦି ମାନେ ଆମର ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ସେତିକି କରିପାରିଥାନ୍ତେ ତାହେଲେ ଆମେ ଖୁସି ହେଇଥାନ୍ତେ, କିନ୍ତୁ ବର୍ତ୍ତମାନ ସେ ବର୍ତ୍ତମାନ କିଛି କରିନାହାନ୍ତି। ତେଣୁ ଯଦି କିଛି କରୁନାହାନ୍ତି ତେଣୁ ବାଧ୍ୟ ହେଇକି ଆମେ ଆମେ ବେଙ୍ଗଲ ପଟେ ଅଛୁ, ଆମେ ବେଙ୍ଗଲ ସାଙ୍ଗେ ମିଶିଯିବୁ ଆଉ ମାନେ ଅସୁବିଧା ମାନେ ରାସ୍ତାଘାଟ କି କୌଣସି କିଛି ଆମ ବର୍ତ୍ତମାନ ସେ ହେଇନି। ଆମ ଗାଁ ସବୁବେଳେ ଆମକୁ ଅବହେଳିତ କରି ଚାଲିଛନ୍ତି। ସ୍କୁଲର ବର୍ତ୍ତମାନ ସ୍କୁଲର 5T ସ୍କୁଲଟେ ଯେଉଁଟା ଆମର ମାନେ ମାନେ ପ୍ରଥମ ସ୍କୁଲ ସେଇଟା, ସେ ସ୍କୁଲର ବି କିଛି କାମ ହେଇନି, ସେ ଚାଲିଗଲା ସିଆଡ଼କୁ। କ'ଣ ପାଇଁ ସେ କରୁଛନ୍ତି? ଏମି ସ୍କୁଲ ବି ଆମର ବନ୍ଦ ହେଇଗଲା, ସିଆଡ଼େ ଚାଲିଗଲା, ଇଏ ରାସ୍ତାଘାଟ ବି କିଛି ହେଇନି, ସବୁ ଏପଟ ସେପଟ ହେଉଛି। ତେଣୁ ମାନେ ଗୋଟେ କଥା, ଯେଉଁଟା ଆମ ନାଁରେ ଆସିକି ବି ସେପଟକୁ ଯାଉଛି, ଏଇଟା କାରଣ କ'ଣ ମୁଁ ସେଇଠି ଜାଣିପାରୁନି। ସେଇଟା ସରକାର ଦୁର୍ବଳତା ନା କାହାର ଦୁର୍ବଳତା? ଆମ ନାଁରେ ଆସିକି ଯଦି ଓଲଟାଟାକୁ ନେଇଯାଉଛନ୍ତି ସରକାର, ସେଇଟା ମୁଁ ଚାହୁଁଛି ସରକାରଙ୍କର ମାନେ କ'ଣ ପଦକ୍ଷେପ ସେଇଟା ଯଦି ଆମକୁ ଯଦି ଠିକ୍ ଭାବରେ ଦିଅନ୍ତେ ଆମେ ବହୁତ ଖୁସି ହୁଅନ୍ତୁ। ସୂଚନା ଅନୁଯାୟୀ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଥିବା ଭଦୁଆଶୁଳ ଏକ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଗାଁ। ଏଠାରେ ଏବେ ବି ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା ଆଦିର ବ୍ୟବସ୍ଥାଠାରୁ ବହୁ ଦୂରରେ। ପଞ୍ଚାୟତର ମାନ୍ୟତା ପାଇଲା ପରେ ବି ଗ୍ରାମଟି କେତେ ଅବହେଳିତ ତାହା ସ୍ୱଚକ୍ଷୁରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ଅଭିଯୋଗ ସାର୍, ଆମର ଏଇ ଗାଁର ଅବସ୍ଥା ଏଇଆ ଯେ ସେଇଟା ଅଭିଯୋଗ କରୁଛେ ଆମେ। ଆଜି ଦୀର୍ଘ 20-30 ବର୍ଷ ହେଲାଣି ଆମ ଗାଁରେ କିଛି କାମ ନାହିଁ କି କାମ, ପାଣି ବର୍ତ୍ତମାନ ରାସ୍ତାରେ ଠିଆ ହେଇଛି। ଏବଂ ଯଦି ବି ଗୋଟେ ଆମର ହାଇସ୍କୁଲ ଏମ୍ଏ ସ୍କୁଲ ଥିଲା, ସେଥିରୁ ଏମ୍ଏ ସ୍କୁଲଟା ମାଷ୍ଟର ଗୋଟେ କହିକି ଦେଇପାରିଲେ ନାହିଁ, ଯେହେତୁ ପିଲାଟା ସବୁ ଆହୁରି 6 କିଲୋମିଟର ଦୂରିଆକି ଯାଉଛନ୍ତି ଜଙ୍ଗଲ ପାରେଇକି ପଢ଼ିବା ପାଇଁ, ସେଇଥିପାଇଁ ଅବଜେକ୍ସନ୍ ବେଶୀ। ଏବଂ ଇଆଡ଼େ ହାତୀ ଭୟ, ହାଇସ୍କୁଲରେ ଟିଚର 3 ଜଣ ରିଟାୟାର୍ଡ଼ ହେଇଗଲେ କିନ୍ତୁ ତେବେ ବି ଶିକ୍ଷକ ଦେବାର ନାହିଁ। ଆଉ ରାସ୍ତାଘାଟ ତ ଆଜି 5 ବର୍ଷ ଚାଲିଗଲା ସରପଞ୍ଚ, କିନ୍ତୁ କେହି ଦିନ ଆମ ଗାଁକୁ ମାନିଲାନି, କହିଲେ ଆମ ଭଦୁଆଶୁଳି ଯିବିନି। ହଉ କାମ ହେଲେ ଦଉନ୍, କାମ ବି ନାହିଁ। ଆଜି ଆମେ ରହିଲେ ବେଙ୍ଗଲ ବର୍ଡ଼ର ପାଖରେ, ଦେଖନ୍ତୁ ବେଙ୍ଗଲ ବର୍ଡ଼ର ଆମେ ଦେଖିଲା ବେଳକୁ ତାଙ୍କ ରାସ୍ତା ଛିମ୍ଛାମ୍, କିନ୍ତୁ ଆମର ମୟୂରଭଞ୍ଜରେ କିଛି ନାହିଁ। ପାଣି ଯଦି ଟାଙ୍କି ଗୋଟେ ଦେଲେ ସେ ପାଣିରେ ବି ପାଣି ବାହାରୁଥିଲାନି, ଏବେ କେତେ ଦିନ ହେଲା ତାକୁ ରିପ୍ୟାରିଂ କରିକି ପାଣି ଛାଡ଼ିଛନ୍। ଦାବି ରହୁଛି ଆମର ଗାଁ ରାସ୍ତା ସବୁ ଏବଂ ପଞ୍ଚାୟତ ଅଫିସ ଗୋଟେ ଆମର ନୂଆ ଭଦୁଆଶୁଳ ହେଲା, ସରକାର ଦେଲେ ଭାଗ କରିକି ନଗଜାରୁ, ସେ ପଞ୍ଚାୟତ ଅଫିସ ବି
ଭୋଜବାସ ନାଁରେ ହେଇଛି, କିନ୍ତୁ ଦେଖିଲା ବେଳକୁ ସେ ଯେ ଆମର ସରପଞ୍ଚ ଯେତେବେଳେ ଜିତିଗଲେ ସେ ଯାଇକି ରଘୁନାଥପୁରରେ କରିଛନ୍ତି ଅଫିସ, ସେଇଠି କରିଛନ୍ତି, କିନ୍ତୁ ଆମର ଭୋଜବାସରେ କିଛି ନାହିଁ। ଆମର ସେଇଟା ଦାବି ଭୋଜବାସରେ ଆମର ପଞ୍ଚାୟତ ଅଫିସ ହଉ ଆଉ ରାସ୍ତାଟା ଆଉ ଆମର ସ୍କୁଲ କଥା, ଏତକ ତ ଆମର କଥା। ଆଉ ସରକାର ଉପାନ୍ତ ଅଞ୍ଚଳର ବିକାଶ ଧାରାକୁ ଅଗ୍ରାଧିକାର ଦେବା କଥା କହୁଥିବା ବେଳେ ଗ୍ରାମଟି ବିକାଶର ବହୁ ପଛରେ ପଡ଼ି ରହିଛି। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ଥିଲେ ମଧ୍ୟ ଶିକ୍ଷକ ଅଭାବରୁ ବନ୍ଦ ହୋଇଯାଇଛି, ଫଳରେ ପ୍ରାଥମିକ ଶିକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ମୌଳିକ ଅଧିକାରରୁ ଗ୍ରାମବାସୀ ବଞ୍ଚିତ ହୋଇଛନ୍ତି। ବର୍ଷାଦିନେ ରାସ୍ତାଘାଟ କାଦୁଅ ଓ ପାଣିରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଥାଏ ଓ ପ୍ରାଥମିକ ଚିକିତ୍ସା ପାଇଁ ମଧ୍ୟ କୌଣସି ସୁବିଧା ନଥିବା ଦେଖାଯାଉଛି। ହେଲେ ଗ୍ରାମଠାରୁ ସ୍ୱଳ୍ପ ଦୂରରେ ପଶ୍ଚିମବଙ୍ଗ ସୀମା ଲାଗିଛି। ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ଉନ୍ନତମାନର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟର ସୁବିଧା ଦେଖି ପ୍ରଶାସନର ବୈମାତୃକ ମନୋଭାବ ସାଙ୍ଗକୁ ନିର୍ବାଚିତ ଲୋକପ୍ରତିନିଧିଙ୍କ ଅବହେଳାକୁ ଦାୟୀ କରିଛନ୍ତି। ଆଜି ବି ଅବହେଳିତ ଅବସ୍ଥାରେ ଗ୍ରାମଟି ପଡ଼ି ରହିଥିବାରୁ ଅତିଷ୍ଠ ହୋଇ ପଡ଼ୋଶୀ ପଶ୍ଚିମବଙ୍ଗ ସହ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିବା ସହିତ ଗ୍ରାମବାସୀଙ୍କ ମଧ୍ୟରେ ଏଭଳି ଦାବି ଜୋର ହୋଇଛି। ନିର୍ବାଚନ ଆସିଲେ ସରକାରୀ ଦଳର ନେତାମାନେ ଗାଁରେ ପହଞ୍ଚି ଭୋଟ ହାତେଇବା ପାଇଁ ଆକାଶ କଇଁଆ ଚିନିକା ମାଛର ସ୍ୱପ୍ନ ଦେଖାଇଥାନ୍ତି, କିନ୍ତୁ ଭୋଟ ସରିଲା ପରେ ପୁଣି ନିର୍ବାଚନ ପର୍ଯ୍ୟନ୍ତ ସୀମାନ୍ତ ଗାଁର ରାସ୍ତାଘାଟ ଭୁଲିଯାଆନ୍ତି। ତଥାପି ଲୋକମାନେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରପେକ୍ଷତା, ନିଷ୍ଠା ଓ ଦୃଢ଼ ନେତୃତ୍ୱ ଉପରେ ବିଶ୍ୱାସ ରଖିଛନ୍ତି। ଏଭଳି ସ୍ଥିତିରେ ସୀମାନ୍ତ ଗ୍ରାମର ଗ୍ରାମବାସୀଙ୍କ ସମସ୍ୟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରକୁ କେବେ ଆସୁଛି ଏବଂ ଆଗାମୀ ଦିନରେ ଏହାର କି ସମାଧାନ ହେଉଛି ଦେଖିବାକୁ ବାକି। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ୱେନେଗା।